ହାଏ ସାଙ୍ଗମାନେ, welcome back ଗାଁ ଟୋକା ବ୍ଲଗ୍ ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆମେ ଯାଉଛୁ ଏକ ମୟୂରଭଞ୍ଜ ଜିଲ୍ଲାର ଇଏ ସବୁଠାରୁ ଏକ ପୁରାତନ ମନ୍ଦିର, ଯାହା ମନ୍ଦିରଟି ଶିବ ମନ୍ଦିର, କିନ୍ତୁ ଇଏ ଘଞ୍ଚ ଜଙ୍ଗଲ। ଏମିତି ଦୁଇ ତିନିଟା ଘଞ୍ଚ ଜଙ୍ଗଲ ପାର ହେଇକି ଗଲେ ସେ ମନ୍ଦିର ପାଇପାରିବେ। ଆମେ ସେଇ ଘଞ୍ଚ ଜଙ୍ଗଲ ଭିତରେ ଏବେ ଯାଉଛୁ। ଦେଖନ୍ତୁ, ପୁରା ଇଏ ଘଞ୍ଚ ଜଙ୍ଗଲ, ଆଖପାଖରେ କିଛି ବି ଘର ନାହିଁ। ଦେଖନ୍ତୁ, ଏଇ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଏ ମନ୍ଦିରରେ, ଶିବ ମନ୍ଦିର ପାଖରେ ପହଞ୍ଚିବାକୁ ହେଲେ ଆପଣ ମିନିମମ୍ 180ଟା ପାହାଚ ଚଢ଼ିକି ଗଲା ପରେ ହିଁ ଆପଣ ଭଗବାନ ଶିବ ଶମ୍ଭୁକୁ ଦେଖିପାରିବେ। ଚାଲନ୍ତୁ ଯିବା ଆମେ ମନ୍ଦିର ପାଖକୁ। ପୁରା 180 ପାହାଚ ଚଢ଼ି ସାରିଲା ପରେ ଯାଇକି ଶିବ ଶମ୍ଭୁ ପାଖରେ ପହଞ୍ଚିବେ ଆଉ ଭଗବାନ ଶିବ ଶମ୍ଭୁକୁ ହିଁ ଦର୍ଶନ ପାଇପାରିବେ। ଆଉ ବିନା ପରିଶ୍ରମରେ ଭଗବାନଙ୍କୁ ମିଳିବାଟା ତ ସହଜ କଥା ନୁହେଁ ନା। ପରିଶ୍ରମ କରିବେ ହିଁ ଭଗବାନଙ୍କୁ ପାଇବେ। ଚାଲନ୍ତୁ ସେ ମନ୍ଦିର ପାଖ ଚାଲନ୍ତୁ ଦେଖିବେ, ମନ୍ଦିର ପାଖରେ ପହଞ୍ଚିକି ଭଗବାନ ଶିବ ଶମ୍ଭୁଙ୍କର ଦର୍ଶନ କରିବା। ଚାଲନ୍ତୁ। ପୁରା ଯେଉଁ ଖରାରେ ଆମେ 180 ପାହାଚ ଚଢ଼ିକି ଯିବା, ଯିଏ ଚଢ଼ିକି ଯାଇଛି ସେ କଷ୍ଟ ସେ ହିଁ ନିଜେ ହିଁ ଜାଣିଛି। ଚାଲନ୍ତୁ ଦେଖିବା, ଭଗବାନଙ୍କୁ ଦର୍ଶନ କରିବା ତ ବିନା କଷ୍ଟରେ ତ ଦର୍ଶନ କରିପାରିବେନି। ଚାଲନ୍ତୁ, ଭଗବାନଙ୍କ ନାଁ ନେଇ ଆଗକୁ ଚାଲନ୍ତୁ। ଜୟ ଶିବ ଶମ୍ଭୁ କହି ପାହାଚ ଚଢ଼ି ଭଗବାନ ଶିବ ଶମ୍ଭୁଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଏକ ସୁନ୍ଦର ମନ୍ଦିର ଭଗବାନଙ୍କର ପାହାଡ଼ ଉପରେ। ଦେଖିପାରୁଥିବେ, ଭଗବାନ ଶିବ ହିଁ ଏଠି ଆକ୍ଚୁଆଲି ସତରେ ୟାର ମାନେ ମାହାତ୍ମ୍ୟ ଅଛି। ମନ୍ଦିରର ବହୁତ କିଛି କଥା ଅଛି। ସେ ଲୋକମାନେ କୁହନ୍ତି ଯେ ବ୍ରାହ୍ମଣ ବି ଆମକୁ ଯେଉଁ ଗୋଟେ ପଚ ମନ୍ଦିର ସିଡ଼ି ଚଢ଼ିବା ପୂର୍ବରୁ ଗୋଟେ ବୁଢ଼ୀ ମାଉସୀ କହୁଥିଲା ଏ ମନ୍ଦିର ବିଷୟରେ କିଛି। ଆଉ ମନ୍ଦିର, ଚାଲନ୍ତୁ, ୟାର ମାହାତ୍ମ୍ୟ ବହୁତ ପୁରାତନ କଥା ରହିଛି ମଧ୍ୟ। ଚାଲନ୍ତୁ, ଦେଖିପାରୁଥିବେ ମନ୍ଦିରର ଏ ଯେଉଁ ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିପାରୁଥିବେ, ପୁରା ଇଏ ସୁନ୍ଦର ଦୃଶ୍ୟ କେବେ ବି ଭୁଲି ହେବନି। ଦେଖନ୍ତୁ, ପୁରା ମନ୍ଦିରଟି ପୁରା ପାହାଡ଼ର ଶୀର୍ଷ ସ୍ଥଳରେ ଭଗବାନ ଶିବ ଶମ୍ଭୁଙ୍କର ଏ ମନ୍ଦିର ଏଠି ରହିଛି। ଦେଖନ୍ତୁ, ଦେଖିପାରୁଥିବେ, କେବଳ ସେଠି ନନା ହିଁ ଅଛନ୍ତି ଆଉ ଏବେ ଭକ୍ତ ଆସିନାହାନ୍ତି କେହି। ଏବେ ଯେହେତୁ ଖରା ହେଉଛି, 12ଟା 1 ବେଳେ ଇଏ, ସେଥିପାଇଁ ଏବେ ଭକ୍ତମାନେ ଆସିନାହାନ୍ତି। ଶିବରାତ୍ରି ଦିନ ଏଇଠି ଏମିତି ଭିଡ଼ ହୁଏ ଯେ ଆପଣ କର ଫେରେଇ ପାରିବେ। ବହୁତ ଭିଡ଼ ହୁଏ ଶିବରାତ୍ରି ଦିନ। ଦେଖିପାରୁଥିବେ ମନ୍ଦିର, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଗଛ ଇଏ ଦେଖନ୍ତୁ, ଇଏ ଶମ୍ଭୁ, ଶିବ ଶମ୍ଭୁକୁ ଜଗି ରହିଛନ୍ତି ବୃଷଭଗଣ। ଦେଖିପାରୁଥିବେ, ମନ୍ଦିର ଆଗ ଆଗ ମାନେ ଅଗ୍ରଭାଗ ଦେଖିପାରୁଥିବେ। ଏଠି କିଛିଟା ଘର ରହିଛି। ମନ୍ଦିର ଯେଉଁମାନେ ଆସୁଛନ୍ତି କାମ କରିବାକୁ କିମ୍ବା କୌଣସି ଲୋକ ରେଷ୍ଟ ନେଇପାରିବେ। ଦେଖନ୍ତୁ, ମନ୍ଦିରର ଇଏ ଦୃଶ୍ୟ ଦେଖିପାରୁଥିବେ। ମନ୍ଦିରର ଇଏ ଦୃଶ୍ୟ ସୁନ୍ଦର, ତୃପ୍ତିର ଅବସର। ଯେତେ ଦେଖୁଥିଲେ ଭଲ ଲାଗୁଥାଏ। ଏ ସେଇଭଳିଆ ଜିନିଷ, ଭଗବାନ ଶିବଙ୍କୁ ଏଇ ଯେଉଁ ମନ୍ଦିରର ଦୃଶ୍ୟ ମାନେ ଆଖିରୁ କେବେ ଛାଡ଼ୁନି। ଯେତେ ଦେଖୁଥିଲେ ଆଉ ଥରେ ଦେଖିବା ପାଇଁ ଇଚ୍ଛା ହିଁ ହବ, କାରଣ ଭଗବାନ ଶିବ ଶମ୍ଭୁଙ୍କର ସେଇଭଳିଆ ମନ୍ଦିରଟି ହେଇଛି। ଆମ ପାହାଡ଼ର ଶୀର୍ଷ ସ୍ତରରେ ମନ୍ଦିର ଅବସ୍ଥିତ। ଚତୁଃପାର୍ଶ୍ୱରେ ଗଛ ହିଁ ଗଛ, ତଳେ ପାହାଡ଼, ଘର ଦୃଶ୍ୟ ଆପଣଙ୍କୁ କେବେ ମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆପଣ ଅନୁଭବ କରିବେ, ନିଜେ ଆସିଲେ ହିଁ ଜାଣିପାରିବେ ଏ ମନ୍ଦିରର ମାହାତ୍ମ୍ୟ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ